ନମସ୍କାର, ପଲ୍ଲବୀ ଭଏସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କାହାଣୀ ହେଉଛି ଯେମିତି ପୂର୍ବେ ସେମିତି ପରେ। ଅନେକ ଦିନ ତଳର କଥା, ମଣିପାଟକ ରାଜ୍ୟରେ ଜଣେ ଦରିଦ୍ର ବ୍ରାହ୍ମଣ ବାସ କରୁଥିଲେ। ତାଙ୍କ ପରିବାରରେ ସ୍ୱାମୀ, ସ୍ତ୍ରୀ ଓ ପୁତ୍ର ବ୍ୟତୀତ ଅନ୍ୟ କେହି ନଥିଲେ। ବ୍ରାହ୍ମଣ ଜଣକ ଜଣେ ଭାରି ଈଶ୍ୱର ଭକ୍ତ ଥିଲେ। ପ୍ରତିଦିନ ଭକ୍ତିର ସହିତ ଈଶ୍ୱର ଉପାସନା କରି ସେ ସାତ୍ତ୍ୱିକ ଜୀବନଯାପନ କରୁଥିଲେ। ତାଙ୍କର ଏ ଦରିଦ୍ର ଅବସ୍ଥା ସାଙ୍ଗକୁ ଈଶ୍ୱରଙ୍କ ପ୍ରତି ଭକ୍ତି କାରଣ ଯୋଗୁଁ ତାଙ୍କ ସ୍ତ୍ରୀ ତାଙ୍କୁ ଅନେକ ସମୟରେ ଥଟ୍ଟା ଓ ପରିହାସ ମଧ୍ୟ କରୁଥିଲେ। ସ୍ତ୍ରୀଙ୍କ ଆଗରେ ନିଜ ଭକ୍ତିର ପରାକାଷ୍ଠା ଦେଖାଇବା ପାଇଁ ବ୍ରାହ୍ମଣ ଖୁବ୍ ବ୍ୟାକୁଳ ଭାବେ ଈଶ୍ୱରଙ୍କ ଦର୍ଶନ ନିମିତ୍ତ ପ୍ରାର୍ଥନା କଲେ। ବ୍ରାହ୍ମଣର ପ୍ରାର୍ଥନାରେ ଈଶ୍ୱର ସନ୍ତୁଷ୍ଟ ହୋଇ ଦିନେ ତାଙ୍କୁ ଦର୍ଶନ ଦେଲେ। ଈଶ୍ୱର ଆସିଥିବାର ଦେଖି ବ୍ରାହ୍ମଣର ସ୍ତ୍ରୀ ଓ ପୁତ୍ର ଉଠି ପଡ଼ିଲେ। ଈଶ୍ୱର ହସିଦେଇ କହିଲେ, ବ୍ରାହ୍ମଣ, ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ। ମୁଁ ତୁମକୁ 3ଟି ବର ଦେବାକୁ ପ୍ରସ୍ତୁତ ଅଛି। ତମର ଯାହା ଇଚ୍ଛା ତାହା ମାଗିନିଅ। ବିବେକୀ ବ୍ରାହ୍ମଣ 3 ଜଣଙ୍କ ପାଇଁ 3ଟି ବର ମାଗିବାକୁ ଇଚ୍ଛା ପ୍ରକାଶ କଲେ। ବ୍ରାହ୍ମଣ ନିଜ ସ୍ତ୍ରୀଙ୍କ ପାଇଁ ବର ମାଗିବାକୁ ଇଚ୍ଛା ପ୍ରକାଶ କଲେ। ବିଲୁଆ ଆଖୁ କିଆରିରେ ପଶି କାହାକୁ ଆଗ ଖାଇବ ବୋଲି ଯେପରି ପାଗଳ ପ୍ରାୟ ହୋଇଗଲା ପରି ଠିକ୍ ସେହିଭଳି ଅବସ୍ଥା ବ୍ରାହ୍ମଣ ସ୍ତ୍ରୀର ହେଲା। କି ବର ମାଗିବେ, କ'ଣ ମାଗିବେ ଭାବି ଭାବି ସେ ଘୋର ଚିନ୍ତାରେ ପଡ଼ିଗଲେ। ଧନ ମାଗିଲେ ସରିଯିବ, ଜନ ମାଗିଲେ ମରିଯିବ, ସୁଖ ମାଗିଲେ ଫେରିଯିବ। ହଠାତ୍ ବ୍ରାହ୍ମଣଙ୍କର ସ୍ତ୍ରୀଙ୍କର ଯୌବନା ଅବସ୍ଥା କଥା ମନେ ପଡ଼ିଗଲା। ସତରେ ଯେତେବେଳେ ମୁଁ କେତେ ସୁନ୍ଦରୀ ନଥିଲି! ଯୌବନର ସେ ମୁହୂର୍ତ୍ତ ସବୁ ସ୍ୱର୍ଣ୍ଣିମ ସ୍ମୃତି ହୋଇ ତାଙ୍କ ସ୍ମୃତି କୋଷରେ ସଜୀବ ଥିଲା। କାଳ ବିଳମ୍ବ ନ କରି ସେ ଈଶ୍ୱରଙ୍କୁ କହିଲେ, ହେ ଈଶ୍ୱର, ଏ ବୁଢ଼ୀ ବୟସ ମୋତେ ଆଉ ଭଲ ଲାଗୁନାହିଁ। ଏବେ ମୋତେ ଗୋଟିଏ ସୁନ୍ଦରୀ ଯୁବତୀ କରିଦିଅ। ଈଶ୍ୱର ଅସ୍ତୁ କହିବା ମାତ୍ରକେ ବ୍ରାହ୍ମଣୀ ଗୋଟିଏ ସୁନ୍ଦରୀ ଯୁବତୀ ରୂପ ଧାରଣ କଲେ। ଏଥର ବ୍ରାହ୍ମଣ ପାଳି। ବ୍ରାହ୍ମଣ ତାଙ୍କର ବୃଦ୍ଧା ସ୍ତ୍ରୀଙ୍କର ଏ ପ୍ରକାର ମତିଭ୍ରମ ଦେଖି ରାଗିଗଲେ ଏବଂ କାଳ ବିଳମ୍ବ ନ କରି ଈଶ୍ୱରଙ୍କୁ ଏକ ଅଜବ ବର ମାଗି ସ୍ତ୍ରୀଙ୍କ ଉପରେ ଥିବା ରାଗ ଶୁଝାଇବାକୁ ଚିନ୍ତା କରି କହିଲେ, ହେ ପ୍ରଭୁ, ଯୋଉ ସ୍ତ୍ରୀ ତା ସ୍ୱାମୀ, ପୁତ୍ର ଓ ସଂସାରକୁ ଅଧା ବାଟରେ ଛାଡ଼ି ନିଜେ ଯୁବତୀ ହେବାକୁ ଚାହୁଁଛି, ସେଭଳି ସ୍ତ୍ରୀ ମୋର ଦରକାର ନାହିଁ। ମୋତେ ଏହି ବର ଦିଅ, ଯେପରି ଭାବେ ଏଇ ସୁନ୍ଦରୀ ଯୁବତୀ ଯେପରି ଏକ ଘୁଷୁରୀ ରୂପ ଧାରଣ କରିବ। ସଙ୍ଗେ ସଙ୍ଗେ ସୁନ୍ଦରୀ ଯୁବତୀ ରୂପ ଧାରଣ କରିଥିବା ବ୍ରାହ୍ମଣୀ ଏକ କଦାକାର ଘୁଷୁରୀ ରୂପ ଧାରଣ କଲା। ଏହା ମଧ୍ୟରେ 2ଟି ବର ଶେଷ ହୋଇଯାଇଥାଏ। ବାକି ରହିଲା ଗୋଟିଏ ବର, ତାହା ପୁଣି ବ୍ରାହ୍ମଣର ପୁଅ ମାଗିବେ। ନିଜ ମାଆକୁ ଘୁଷୁରୀ ରୂପରେ ଦେଖି ବ୍ରାହ୍ମଣ ପୁତ୍ର ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା ଓ କହିଲା, ହେ ପ୍ରଭୁ, ମୋ ମାଆକୁ ମୋତେ ଫେରାଇ ଦିଅ। ଈଶ୍ୱର ଅସ୍ତୁ କହିବା ମାତ୍ରେ ଘୁଷୁରୀଟି ପୂର୍ବପରି ବ୍ରାହ୍ମଣୀ ରୂପ ଧାରଣ କଲା। ଯେମିତି ପୂର୍ବେ ସେମିତି ପରେ। ବ୍ରାହ୍ମଣ 3ଟି ବର ପାଇ ମଧ୍ୟ ତାର କିଛି ଉପକାର ହେଲା ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଓ କମେଣ୍ଟ ମଧ୍ୟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।